ଏଇଟା ହେଇ ତାଳ, ତାଳଟିକୁ କାଟିକି ଖାଇମି, ତା ସହିତ ଦେଖିବ କେତେ ଚକ ବନେଇମି, ଗାଡ଼ି ତିଆରି ହବ। ଏବେ ଏଇ ତାଳଟିକୁ ଦାଉଲି ଘିନି ଆଣିଛି କୋଠରୀ, ତାକୁ କାଟିକି ଶୁଖିଆ ହବ, ଦେଖିବେ। ଦେଖୁଛନ୍ତି ନା ଏଇ ତାଳ ତ କାଟିକି ସାରିଦେଇଛି, ଏବେ ଆକୁ ଖାଇମି। ତାଳ ତ ଏଇ କାଟି କାଟିଦେଇଛି, ଏବେ ଖାଇମି। ବଢିଆ ମିଠା, ବଢିଆ ଲାଗୁଛି, ଥଣ୍ଡା ତାଳ ମିଠା। ଦୂରିଆ ତାଳ କିଏ ତ ସରିଗଲା, ଏବେ ଦେଖ ଚକ ହେଇଗଲା। ଦେଖ ଏଇ ଗାଡ଼ିର କହିଗଲା, ଏଇ କେତେ ଦୌଡ଼ୁଛୁ। ରଖ ରଖ ଏଇ ତାର, ଏଗୁଡ଼ାକୁ ଏବେ ବାଧା ହବ, ବାଧା ହବ ଏକଦମ ଗାଡ଼ି ଏକଦମ ଫିଟିଂ ହେଇଯାଇଛି, ଏବେ ଚଲେଇବା, ଗାଁରୁ ବୁଲିବା, ଦେଖିବା କେତେ ଦୌଡ଼ିବ। ଏଇ ଗାଡ଼ି ଫିଟିଂ ହେଇଯାଇଛି, କେତେ ଗୋଡ଼ୁଛି ଏଇ ଏଇ ଏଇଟା ଝୁଡ଼ି ଆସିଲା, ଏଇଟା ଗୋଟେ ଡଲା, ଏଠି ଏବେ ବାନ୍ଧା ଯିବ। ଏଇଟା ଏଇ ଡଲା, ଏଇଟା ତ ଏଇ ଚାରିଚକିଆ ହେଲା, ଏଇଟା ଦୁଇ ଚକିଆ, ଛଅ ଚକା ହବ, ଆମର ଟ୍ରାକ୍ଟର ଗାଡ଼ି କରାଯିବ। ଟ୍ରାକ୍ଟର ଗାଡ଼ି ଏତେ ସୁନ୍ଦର ଦେଖୁ ନା, ଦୁଇଟା ଡଲା ଏକାଠାରେ, ଇଞ୍ଜିନ ନାହିଁ, ଏକାଥରେ ଦୁଇଟା ଡଲା। ଏବେ ତ ହେଇ ବାନ୍ଧାବନ୍ଧି ସରିଯାଇଛି,
ଦେଖିପାରୁଛନ୍ତି ଏକଦମ ଫିଟିଂ ହେଇଗଲା ଦୁଇଟା ସାରା ଚକ ଭିତରେ ଚକ ନାଗିଯାଇଛି ଡଲା ବି ନାଗଲା ଏଥର ଏଇଠି ଏଇଠି ବାନ୍ଧା ହେବ ଦେଖିବେ ଏଇ ଛଅ ଚକା ଗାଡ଼ି ହେବ ଏଇଟା ଆମର ଛଅ ଚକା ହେବ ଏବେ ଏଇଠି ଆଉ ଟିକେ ଦୂରକୁ ଯା ଏବେ ଏଇଠି ବାନ୍ଧା ହେବ ଦେଖୁଛନ୍ତି ଦେଖୁଛନ୍ତି ନା ହେଇକି ହେଇଗଲା ସାଙ୍ଗମାନେ ପଛରେ ଏଇ ଆଗରେ ଗୋଟେ ଡଲା ହେଇ ପଛରେ ଗୋଟେ ଡଲା ଆମର ଏକାଥରେ ଛଅ ଚକା ଟ୍ରାକ୍ଟର ଦେଖିଲେ ସୁନ୍ଦର ହେଇଛି ଦେଖ